ଆଜି ମୋର ବିବରଣୀ ସାରିବା ଆଗରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ବିଶେଷ ବାର୍ତ୍ତା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆଉ ସେଇ ବାର୍ତ୍ତାଟି ହେଲା ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା। କିମ୍ବଦନ୍ତୀରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ ସାଲବେଗ ଏବଂ ସାଲବେଗ ଥରେ ବୃନ୍ଦାବନ ଚାଲି ଯାଇଥିଲେ। ଭଗବାନଙ୍କ ରଥଯାତ୍ରାର ସମୟ ଆସିଗଲା। ସାଲବେଗ ଅଟକ ପଡ଼ିଥିଲେ ବୃନ୍ଦାବନରେ ଏବଂ ବିକଳ ହୋଇ ପ୍ରାର୍ଥନା କରିଥିଲେ। ସାଲବେଗ କହିଥିଲେ, 750 କୋଷ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପୁଣି କହୁଛି, ସାଲବେଗ କହିଲେ, 750 କୋଷ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରହିଲେ। ଆଉ ଏବେ ମଧ୍ୟ ପ୍ରତିବର୍ଷ ପୁରୀର ବଳଗଣ୍ଡି ଛକରେ ମହାପ୍ରଭୁଙ୍କର ରଥ କିଛି କ୍ଷଣ ପାଇଁ ରହିଯାଏ, ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ରହିଛି। ବନ୍ଧୁଗଣ, ଓଡ଼ିଶା ସାମ୍ପ୍ରଦାୟିକ ମନୋଭାବର ରାଜ୍ୟ ନୁହେଁ। ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ସାମ୍ପ୍ରଦାୟିକ ମନୋଭାବ ଭୂତାଣୁ ଠାରୁ ମଧ୍ୟ ଭୟଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଗୁରୁ ନାନକ, ଉପଗୁପ୍ତଙ୍କ ଠାରୁ ସାଲବେଗ, ଓଡ଼ିଶା ଚିରଦିନ ସମନ୍ୱୟର ତୀର୍ଥସ୍ଥଳୀ, ଯେଉଁଠି ମାନବ ଧର୍ମ ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଘରେ ରହନ୍ତୁ, ନିରାପଦ ରହନ୍ତୁ, ସୁରକ୍ଷିତ ରହନ୍ତୁ। କାଲି 4:30 ବେଳେ ପୁଣି ଭେଟ ହେବା। ନମସ୍କାର।